ହାଏ ଗାଇସ୍, ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ଟେକ୍। ଏହି ଭିଡ଼ିଓରେ ଆଜି ଆମେ ସାଇକ୍ଲୋନ୍ ବିଷୟରେ ଡିସ୍କସନ୍ କରିବୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ହେବ। Let's start the video. ପୂର୍ବ ଭିଡ଼ିଓରେ ଆମେ ଏଭାପୋରେସନ୍ ପ୍ରୋସେସ୍, କ୍ଲାଉଡ୍ କିପରି ଫର୍ମେସନ୍ ହୁଏ ଏବଂ ଲାଇଟନିଂ ବିଷୟରେ ଡିସ୍କସନ୍ କରିଥିଲେ। ଚାଲନ୍ତୁ ଏବେ ଜାଣିବା ସମୁଦ୍ରରେ ବାତ୍ୟାର କିପରି ସୃଷ୍ଟି ହୁଏ। ସାଇକ୍ଲୋନ୍ର ସୃଷ୍ଟି ପାଇଁ sea surface temperature 26.5 degree ସେଲସିୟସରୁ ଅଧିକା ହେବା ଦରକାର। ଟ୍ରପିକାଲ ସାଇକ୍ଲୋନ୍ ଇକ୍ୱେଟର ଆଖପାଖରେ ଥିବା ୱାର୍ମ ଓସେନ୍ ୱାଟର ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ଯେତେବେଳେ ଓସେନ୍ ୱାଟର ଏଭାପୋରେସନ୍ ପ୍ରୋସେସ୍ ଦ୍ୱାରା ଭେପରକୁ କନଭର୍ଟ ହୋଇ ଓସେନ୍ ସର୍ଫେସ୍ରୁ ଉପରକୁ ଚାଲିଯାଏ, ସେହି ସ୍ଥାନରେ ଲୋ ଆଟମସ୍ଫିୟରିକ୍ ପ୍ରେସର କ୍ରିଏଟ୍ ହୁଏ, ଯାହାଫଳରେ ହାଇ ପ୍ରେସର ରିଜିଅନ୍ରୁ ଲୋ ପ୍ରେସର ରିଜିଅନ୍କୁ ଏୟାର ଫ୍ଲୋ ହେବା ଷ୍ଟାର୍ଟ ହୁଏ। ଏହାଦ୍ୱାରା ଏୟାରର ଟେମ୍ପରେଚର ଆହୁରି ବଢ଼ିଯାଏ, ଯାହାଫଳରେ ମଏଷ୍ଟ ଏୟାର ଆହୁରି ଉପରକୁ ଉଠେ ଏବଂ କଣ୍ଡେନ୍ସ ହୋଇ କ୍ଲାଉଡ଼ର ଫର୍ମେସନ୍ ହୁଏ। ଏହି କ୍ଲାଉଡ୍ ଏବଂ ୱିଣ୍ଡ ଲୋ ପ୍ରେସର ରିଜିଅନ୍କୁ କେନ୍ଦ୍ର କରି ରୋଟେଟ୍ କରିବାକୁ ଲାଗନ୍ତି। ଯେତେବେଳେ ୱିଣ୍ଡର ସ୍ପିଡ୍ ଧୀରେ ଧୀରେ ବଢ଼ିବାକୁ ଲାଗେ, ସାଇକ୍ଲୋନ୍ର I formation ହେବା ଷ୍ଟାର୍ଟ ହୁଏ। ୱିଣ୍ଡର ସ୍ପିଡ୍ 63 କିଲୋମିଟର ପର ଆୱାରରୁ 118 କିଲୋମିଟର ପର ଆୱାର ଭିତରେ ରହିଲେ ଏହାକୁ ଆମେ ଟ୍ରପିକାଲ ଷ୍ଟର୍ମ ବୋଲି କହିଥାଉ। ଯେତେବେଳେ ଏହା ବୃଦ୍ଧି ହୋଇ 119 କିଲୋମିଟର ପର ଆୱାରରୁ ଅଧିକ ହୋଇଯାଏ, ଏହାକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ ବୋଲି କହିଥାଉ। ଆପଣ ସ୍କ୍ରିନ୍ରେ ଯେଉଁ ୱିଣ୍ଡର ସ୍ପାଇରାଲ ସେପ୍ ମୁଭମେଣ୍ଟ ଦେଖୁଛନ୍ତି, ତାହା କୋରିଓଲିସ୍ ଫୋର୍ସ ଯୋଗୁଁ ହୋଇଥାଏ ଏବଂ କୋରିଓଲିସ୍ ଫୋର୍ସ ଆର୍ଥର ସ୍ପିନିଂ ଯୋଗୁଁ ସୃଷ୍ଟି ହୋଇଥାଏ। ଏହିପରି ଭାବେ ଓସେନ୍ ସର୍ଫେସ୍ରେ ୱାଟର ଏଭାପୋରେସନ୍ର ପରିମାଣ ବଢ଼ିଯାଏ ଏବଂ ସାଇକ୍ଲୋନ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗେ। ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହୁଏ ଏବଂ ଯେତେବେଳେ ସାଇକ୍ଲୋନ୍ର ସେଣ୍ଟର କୋଷ୍ଟାଲ ଏରିଆକୁ କ୍ରସ୍ କରେ, ଏହାକୁ ଆମେ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କଲା ବୋଲି କହିଥାଉ। ଇକ୍ୱେଟର ଆର୍ଥକୁ ଦୁଇ ଭାଗରେ ବିଭକ୍ତ କରେ, ନର୍ଦର୍ନ ହେମିସ୍ଫିୟର ଏବଂ ସାଦର୍ନ ହେମିସ୍ଫିୟର। ନର୍ଦର୍ନ ହେମିସ୍ଫିୟର ରିଜନରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହୁଏ, ତାହାର ଡିରେକ୍ସନ୍ କାଉଣ୍ଟର କ୍ଲକ୍ ୱାଇଜ୍ ହୋଇଥାଏ ଏବଂ ସାଉଦର୍ନ ହେମିସ୍ଫିୟରରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହୁଏ, ତାହାର ଡିରେକ୍ସନ୍ କ୍ଲକ୍ ୱାଇଜ୍ ହୋଇଥାଏ। ପୁରା ୱାର୍ଲଡରେ ଆନୁଆଲି ପ୍ରାୟ 70ରୁ 90ଟି ସାଇକ୍ଲୋନିକ୍ ସିଷ୍ଟମ୍ ଡେଭଲପ୍ ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.